ସାଙ୍ଗମାନେ ଆଜି ଯେଉଁ ପାଗ ହେଇଥିଲା ତ ଦେଖିଥିବେ, ଯେଉଁ ବର୍ଷା ଗାଜୁଥିଲା। ମୁଁ ଭାବୁଥିଲି ଆଜି ଆମ ଘରେ ଟିକେ ଚିକେନ୍ କଷା ହେଉ, ନହେଲେ ଟିକେ ମାଛ ଝୋଳ ହେବା ଦରକାର, ରୋହି ମାଛ ଟିକେ ଝୋଳ ହେଇଥାନ୍ତା। କିନ୍ତୁ ମୋ ବୋଉ ଦେଖ ଶୋଇଛି, ଦେଖ କହିଲା ମୁଁ କରିପାରିବି ନା ଏତେ ବର୍ଷାରେ, କ'ଣ କରିଦେଇଛି ଦେଖିବ ନା, ଦେଖ କ'ଣ କରିକି ଦେଇଛି। ବିରି ପିଠାକୁ ଅଣ୍ଡା ଭଜା। ତ ଟିକେ ଦୁଃଖ ଲାଗିଲା ନା, ଏଇ ଯେଉଁ ବଢ଼ିଆ ପାଗକୁ ବିରି ପିଠାକୁ ଅଣ୍ଡା ଭଜା, ଏତେ ଦୁଃଖ। କ'ଣ କରିବା, ବନେଇକି ଦେଇଛି ଯେତେବେଳେ, ଆଉ ମାଆ ଅଛି ବୋଲି ଗଣ୍ଡେ କରିକି ଦେଉଛି, ନହେଲେ ଏତିକି ବି କରିକି ଖାଇପାରୁନଥାନ୍ତି। ସେଥିପାଇଁ ଖାଇ ଦେଉଛି, ଆଉ କିଛି କହୁନି। ଚଳିଦବା, ସଣ୍ଡେ ଆଉଛି, ସଣ୍ଡେରେ ବଢ଼ିଆ ସ୍ପେଶାଲ୍ ହେବ।